স্বামী কোটি কোটি করি সন্তান তাহারি হস্তরে টেকি দেଉଛି এই বসুদেব ନିଜର ସନ୍ତାନକୁ ନିଜ ହସ୍ତରେ ଟେକି ଦେଉଛି ଦେବକୀ ସେହି କଂସ ବୀରର ହସ୍ତରେ। ହେଲେ ଦେବକୀ କଣ କରିବି କି ଉପାୟ କରିବି ମୁଁ କିଛି ଚିନ୍ତା କରିପାରୁନି ଦେବକୀ କିଛି ଚିନ୍ତା କରିପାରୁନି। স্বামী স্বামী কষ্ট সহ্য করে পারুনি তুমি কুহ স্বামী আমি শপথ করিছে বলে গোটে গোটে করে সন্তান ମୋ ଭ୍ରାତା ହାତକୁ ଟେକି ଦଉଛ। ଦେବକୀ କଂସ ଏ ଶିରର ଖୋପାଡ଼ି ମାରୁଛି ମୁଁ ପାରୁନି ସ୍ୱାମୀ। ଗୋଟିଏ ସନ୍ତାନ ଦେହ ମାତ୍ରକୁ ସହିତ ତୁଳସୀର କଦଳୀ ଦେଉଛି କେମିତି ବଞ୍ଚି ପାରିବି ଦେବକୀ? ଦେବକୀ ସତେ କର ଦେବକୀ ଆମ ଗୋଟାଏ ସନ୍ତାନ ମଧ୍ୟ ଏଠି ବଞ୍ଚାଇ ପାରିବାନି। ମୋତେ ବହୁତ କଷ୍ଟ ହେଉଛି ଗୋବରା ଗୋଟେ ମା ମୋ ସନ୍ତାନକୁ ହରେଇ ମୋତେ କେତେ କଷ୍ଟ ହେଉଛି ସେଟା ମୁଁ ଅନୁଭବ କରୁଛି। ଜାଣେ ଦେବକୀ ମାର କଷ୍ଟ କେତେ 10 ମାସ 10 ଦିନରେ ଧରି ସନ୍ତାନକୁ ଗର୍ଭରେ ଜନ୍ମ ଦେଉଛି କେତେ କଷ୍ଟରେ ମୁଁ କଣ ଜାଣେ ନା ଦେବକୀ? ଦେବକୀ ଛାତିଟା ପଥରେ ଧରି ଆମେ ଦେଖି ଦେଖ ହାତକୁ ମୁଁ ଟେକି ଦଉଛି ସ୍ୱାମୀ ମୁଁ ଆଉ ପାରିବିନି ସ୍ୱାମୀ ସ୍ୱାମୀ ତମେ କୁହ ଧୈର୍ଯ୍ୟ ଧରିବି ଆମକୁ ଧୈର୍ଯ୍ୟ ଧରିବାକୁ ପଡିବ ଦେବକୀ ଆମକୁ ଧୈର୍ଯ୍ୟ ଧରିବାକୁ ପଡିବ। अरे देवकी तो चालू देवकी मुझे सुधव बंधन सत्यवादी बनी सत्य धर्म पालन करवा मोर कर्तव्य देवकी निश्चय मु सत्य को मानी स्वेच्छारे गटी गटी मुक्त अर्पण करिछि भ्रातृ दोहर ଆଉ କଣ ରହିଛି ଦେବକୀ ଆଉ କଣ ଅଛି ଆମର ପାଖରେ? ଆରେ କୁହ ଦେବକୀ କୁହ କାହିଁକି ତୁମେ ମୌନ ହୋଇ ରହି ଯାଉଛ ଦେବକୀ? କଷ୍ଟ ସହ୍ୟ କରିପାରୁନି ସ୍ୱାମୀ ତମେ କୁହ ଏ ଦୁନିଆରେ ଗୋଟେ ମା ଯଦି ଗୋଟିଏ ସନ୍ତାନକୁ ହରେଇ କେତେ ଯେ କଷ୍ଟ ପାଉଛନ୍ତି ଆଉ ମୁଁ ପୁରା ମା ଗୋଟି ଗୋଟି କରି ମୋ ସନ୍ତାନକୁ ହରେଇ ସାରିଛି ଆଉ ମୁଁ କିପରି ଶୁଣ ଦେବକୀ ନା ସ୍ୱାମୀ ବସୁଦେବ କଥା ଟିକେ ଶୁଣ ଦେବ